सूरज टीवी प्रेयर मनोर कथा एक विशेष सूचना जदि आपण को पाखरे छोटो छुआं को फोटो किंबा आपण को मजालिया फोटो अछि ताहेले आम पाख को पोस्ट करंतु। आमर व्हाट्सएप नंबर हैला 7735229290। आउ थोर कहि रखुछु 7735229290। आमर प्रत्येक भिडियोर शेषे आम सामिल करिबु आपण फोटो। जदि आम चैनल रे आपण नुआ ताहेले आम चैनल को सब्सक्राइब करंतु। जोहार मनोरकथा कार्यक्रम के मयूरंजित आपण को स्वागत करुछे। हाँ दर्शक बंधु, आज आम सोनपुर जिला तालमुंडा ग्राम के पहुँची जाइ। आमर जने महिला संकीर्तन मंडली गायिका अच्छा आसुँ। आज आम सागे मनोरकथा हम से आर किए नुए से हो वृंदावती पड़िया आसुँ। आज आम से भयजों सागे मनोरकथा हम। भय जोहार, आज आम आपर मनोरकथा कार्यक्रम के स्वागत करुच। बहुत बहुत धन्यवाद, ଆଜି ଏ ମନର କଥା କାର୍ଯ୍ୟକ୍ରମକେ ଡାକିଥିବାରୁ ଆପଣମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆପଣ ଆପଣଙ୍କର ପରିଚୟ ଟିକେ ଦେଲେ ବହୁତ ସୁନ୍ଦର ହେବା। ମୋ ନାଁ ବୃନ୍ଦାବତୀ ପଟିଆ, ଗ୍ରାମ ତାଲମୁଣ୍ଡା, ଆମର ଜିଲ୍ଲା ସୁବର୍ଣ୍ଣପୁର, ଥାନା ବିନକା, ପଞ୍ଚାୟତ ବାଉପାଲ। ବହୁତ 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 ଧନ୍ୟବାଦ ଭାଉଜ। ଭାଉଜ, ଆମେ କହିବାର ଗଲେ ଆପଣ ଏଇ ଏଜୁକେସନ୍ ଉପରେ ଆପଣ କେତେ ପଢ଼ାଲେଖା କରିଛନ୍? ମେଟ୍ରିକ୍ ପଢ଼ିଛି ଯେ ଇହାଦେ ଆପଣ ଯେତେବେଳେ କୀର୍ତ୍ତନରେ ଅଛ ଇହାଦେ ଆପଣଙ୍କୁ କେନ୍ତା ଲାଗୁଛି? ଭଲ ଲାଗୁଛି କି ନା ଲାଗ୍ବା? ବହୁତ ଭଲ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ନାଇଁ ଯେ ଯେତେବେଳେ ଭଗବାନଙ୍କର ନାଁ ଧରୁଛ ଭଲ ତ ଲାଗ୍ବା। ତ ଭାଉଜ, ଆପଣଙ୍କର ଫ୍ୟାମିଲିରେ କେତେ ଜଣ ଅଛନ୍? ଆମେ ଚାରି ଜଣ ଅଛେ, ମୋର ପୁଅ ଯୁଡ଼େ ଅଛନ୍, ଆର୍ ସ୍ୱାମୀ। କହିବାର ଗଲେ ଆପଣ ଚାରି ଜଣ ଅଛନ୍, ଆପଣଙ୍କର ପୁଅ ଯୁଡ଼େ, ଆପଣଙ୍କର ସ୍ୱାମୀ, ଆପଣ ନିଜେ। ବହୁତ ବଢ଼ିଆ, ବହୁତ ସୁନ୍ଦର କଥା। ଆମର ପାଖେ ବହୁତ ଟାଇମ୍ ଅଛେ, ଆମେ ଆଗେ ଆର୍ ବିଲ୍ କଥା ଲାଗି ପାର୍ମା। ଆମେ ଚାହୁଁଛୁ ଯେ ଆପଣଙ୍କର କଣ୍ଠରୁ କିଛି ଗୀତ ଗୁଟେ ଗାଇଲେ ଆମକୁ ବହୁତ ବଢ଼ିଆ ଲାଗ୍ତା। ଆପଣ ଗୁଟେ ଗୀତଟେ ଗାଉ। କେତେ ଉଷାବାର ବ୍ରତେ ପାଇଥିଲି ତୋତେ, କେତେ ଉଷାବାର ବ୍ରତେ ପାଇଥିଲି ତୋତେ, ଏବେ ଗଲା କାଟି ଗଲୁ ମରଙ୍କର ତନ। ବାପ ମୋ ମନେ ଗୁଣୀଣ, ବାଲ୍ୟକାଳ ଗୁଣ ବାପ ମୋ ମନେ ଗୁଣୀଣ, ଗୌରାଙ୍ଗରେ ତନ ମୋର ହୋଇଲାଣି କ୍ଷୀଣ। ଭଲ ଲାଗ୍ଲା ଭାଉଜ ତମର ଗୀତଟା। ଯେ ଏଇ ଗୀତଟା କେନ୍ ଥିପ୍ଟା, ଏଇଟା କେନ୍ ଗୀତଟେ? ଏଇଟା ଗୌରାଙ୍ଗ ଜନ୍ମର ଯେ ଏଇ ଗୀତକେ କାଣା କୁହାଯାଏସି? ସନ୍ୟାସ ଗାଇ ସାରବ, ସନ୍ୟାସ ପଠାଲା ବେଲେ ପଠାସନ୍।
ଏଇଟା ଗୋଟେ ସନ୍ନ୍ୟାସ ଗୀତ ଗୋଟେ ତାର ମାନେ ବହୁତ ସୁନ୍ଦର ଭାଉଜ ଯେ ଭାଉଜ ଆମେ ତ ବହୁତ କଥା ଲାଗବାର ଅଛି ଆଗ୍କେ ଇହାଦେ ଆପଣଙ୍କର ଯୁଡ଼େ ଗୀତ ଆମେ ଦେଖିସାରିଲୁନ ଆଗ୍କେ ଆର୍ ବିଲ୍ ଦେଖ୍ମୁ ତାର ଆଜି ଆପଣ ଯେନ୍ କୀର୍ତ୍ତନରେ ଅଛନ୍ ଆପଣଙ୍କର ଘରୁ କି କିଏ ପ୍ରେରଣା ଦେଇଥିଲେ କି ଆପଣଙ୍କୁ ମନାମୁନି କରୁଥିଲେ ସଭେ ତ ସମସ୍ତଙ୍କର ମନ ଥିଲା ସଭେ ମୋତେ ସପୋର୍ଟ କରିଛନ୍ ଆର୍ ସମସ୍ତଙ୍କର ସପୋର୍ଟ କରବାର୍ ଲାଗି ବି ଆରୁ ମୋର ସପୋର୍ଟ କରିଥିଲେ ତାଙ୍କର ହେତୁ ଯାଉଛେ ବହୁତ ବଢ଼ିଆ କଥା ଯେ ଭାଉଜ କହିବାର ଗଲେ ଆମେ ଜାଣିଛୁ ଯେ ଟିକେ ଟିକେ ଜାଣିଛୁ ଯେ ଆପଣଙ୍କର ସ୍ୱାମୀ ସେ ବୋଲି କୀର୍ତ୍ତନରେ ଅଛନ୍ ସେ ଜଣେ ବାୟକ ବୋଲିକରି ଆମେ ଜାଣିଛୁ ସେ ଇହାଦେ ଆପଣଙ୍କର ପାର୍ଟିରେ ଯାଏସନ୍ କି ସେ ଅଲଗା କୌଣସି ପାର୍ଟିରେ ଯାଉଛନ୍ ନା ସେ ତ ବହୁତ ଦିନ ଯାଉଥିଲେ 15-17 ବରଷ ପାଖାପାଖି ହେବାନ ବଜାଉଥିଲେ ଆଗରୁ ବି ବେଲେ ସେ ବଜାଉଥିଲେ ବେଲେ ଇନ ତ ତୁ ଯିବୁ ବେଲେ ମୁଇଁ ବି ସାଙ୍ଗେ ଯିମି ଆରୁ ତୁ ଗାଏଲେ ତ ମୁଇଁ ଶିଖିଛେ ଆର୍ ବଜାମା ଆରୁ ବହୁତ ସୁନ୍ଦର କଥା ଦା ବିଲ୍ ଆପଣଙ୍କର ସାଙ୍ଗେ ଯାଉଛନ୍ ଆପଣଙ୍କର ସାଙ୍ଗେ କୀର୍ତ୍ତନ କରୁଛନ୍ ବେଲେ ଆପଣଙ୍କ ସେ କୀର୍ତ୍ତନ ଯେନ୍ କରିଯେ ଆସ ଗାଁ ଗାଁ ଆପଣଙ୍କ ହେନ୍ତା କିଛି ଡର ଡୁରା ଲାଗୁଥିସି କି ନାଇଁ ଲାଗୁଥାଏ ଯେ ମୋର ସ୍ୱାମୀ ଅଛନ୍ ବୋଲିକରି ତାର ମାନେ ନା ଭଲ ଲାଗୁଥିସି ଏନ୍ତା ନାଇଁ ଯେ ଏନ୍ତା କେବେ କାହିଁ ନାଇଁ ଯାଇଥାଏ ନ ଘରୁ ବେଲେ ମୋତେ ଟିକେ ବହୁତ ଡର ଲାଗ୍ସି ଆରୁ ଡରି ଡରି ମୁଇଁ କୀର୍ତ୍ତନ କର୍ସି ପୁରା ସେ ନିର୍ଭୟରେ ନା କରିପାରେ ବେଲେ ଇହାଦେ 15-16 ଠାନ୍କେ ଗଲୁ ଟିକେ ଟିକେ ସେନ୍ତା ହେଲାନ ତଥାପି ପୁରା ସେ ମୁଇଁ ଡର ନୁହେଁ ଛାଡ଼ିମି ତାପରେ ଥିସନ୍ ବେଲେ ଟିକେ ଜଣ ଛାଡ଼ି ଛୁଡ଼ା ହେଇଯିବା ଟିକେ ଧମକେଇ ନେସନ୍ ବେଲେ ଟିକେ ତଥାପି ଡରି ମର୍ସି ବହୁତ ସୁନ୍ଦର କଥା ଦା ଯେହେତୁ ଆପଣଙ୍କୁ ସପୋର୍ଟ କରୁଛନ୍ ସେ ଯେହେତୁ ଜଣେ ପୁରୁଣା ବାୟକ ହନ୍ ସେ ବହୁତ ବର୍ଷରୁ କୀର୍ତ୍ତନ କରୁଥିଲେ ସେ ବହୁତ ଆଗରୁ ସେ ବାୟକ ଅଛନ୍ ବେଲେ ସେମାନେ ଜାଣିପାରୁଛନ୍ କେନ୍ଟା ଭୁଲ କେନ୍ଟା ଠିକ୍ ତମକୁ ଯେନ୍ଟା ବି ସେମାନେ କହୁଛନ୍ କରବାରେ କହୁଛନ୍ ତମେ ସେ ଜିନିଷମାନଙ୍କୁ ଟିକେ ଟିକେ ଧ୍ୟାନ ଦେଉଥିବ ଆଗ୍କେ ତ ଆର୍ ବଢ଼ିଆ ହେବା ଆର୍ ସୁନ୍ଦର ହେବା ଆମର ବି ବିଶ୍ୱାସ ଅଛେ ଯେ ଭାଉଜ ଆମେ ତ ବହୁତ ଟାଇମ୍ ଯାଏ କଥା ଲାଗମା କଥା ଲାଗବାର ଆଗରୁ ଆମର ଦର୍ଶକମାନେ ବି ବୋର୍ ହେଇଯିବେ ନ ଇହାଦେ ଗୋଟେ ଗୀତଟେ ଗାଉ ଯେନ୍ତାକି ଆମର ଦର୍ଶକମାନଙ୍କୁ ଉତ୍ସାହିତ କରିଦେବା ସେନ୍ତା ଗୀତଟେ ଗାଉ ଆରେ ମୋ ବାପ ଧନ
ବହୁତ ବହୁତ ଧନ୍ୟବାଦ ଭାଉଜ, ବହୁତ ସୁନ୍ଦର ଗୀତଟେ ଗାଇଲେ, ବହୁତ ଅତି ଦୁଃଖର ସହିତ ଗୀତଟା ଥିଲା, ବହୁତ ଦୁଃଖିଣୀ ଗୀତଟେ, ବୋଧେ ମୋତେ ତ ଏନ୍ତା ଲାଗୁଥିଲା ଯେ ଗୋଟେ ଦୁଃଖ ଭରା ଗୀତଟେ ଗାଉଥିଲେ। ହଁ ଭାଉଜ, ଆମେ ଆଗକେ ଆର୍ ବିଲ୍ କଥା ଲାଗମା, ଯେହେତୁ ଆପଣଙ୍କର ପାଖେ ଏତେ ସୁନ୍ଦର ସୁନ୍ଦର ଗୀତ ଅଛେ, ଆମେ ଚାହୁଁଛୁ ଯେ ଆଉ ଗୋଟେ ଗୀତ ଗାଇଲେ ବହୁତ ବଢ଼ିଆ ଲାଗ୍ତା ଆମକୁ। ନିଶ୍ଚିତ ଭାବେ ଗାଇମା। ମୋତେ ନାମ ଛଡ଼ା କରି ଦେଲୁ ରେ ଗୌର, ମୋତେ ନାମ ଛଡ଼ା କରି ଦେଲୁ ଗୌର, ମୋତେ ନାମ ଛଡ଼ା କରି ଦେଲୁ ରେ ଗୌର, ମୋତେ ନାମ ଛଡ଼ା କରି ଦେଲୁ ଗୌର, କାନ୍ଦଇ ଅନ୍ତର ଆରେ ମୋର ଗୌର, ଆରେ ମୋର ଗୌର, କାନ୍ଦଇ ଅନ୍ତର ଆରେ ମୋର ଗୌର, ଆରେ ମୋର ଗୌର, ହୃଦୟ ହୁଏ ମୋର କାତର, ମୋତେ ନାମ ଛଡ଼ା କରି ଦେଲୁ ଗୌର, ମୋତେ ନାମ ଛଡ଼ା କରି ଦେଲୁ ରେ ଗୌର, ମୋତେ ନାମ ଛଡ଼ା କରି ଦେଲୁ ଗୌର। ବହୁତ ବଢ଼ିଆ, ବହୁତ ସୁନ୍ଦର ଗୁହାଟେ ଦେଇଦେଲେ ଭାବିଯ। ଆଜି ତମେ କୀର୍ତ୍ତନକେ ଆସିଛ, ବହୁତ ସୁନ୍ଦର କଥା, ବହୁତ ବଢ଼ିଆ କଥା ଯେ ଆପଣମାନେ କୀର୍ତ୍ତନକେ ଆସୁଛନ୍। ଇହାଦେ ଅଧିକାଂଶ ଇହାଦେ ଆମର ମହିଳାମାନେ ଇ ଜିନିଷ୍କେ ଯହ ପସନ୍ଦ କରୁଛନ୍ ଆର୍ ଆସୁଛନ୍, ଲୋକ ବି ତାହାକୁ ବହୁତ ପସନ୍ଦ କରୁଛନ୍। ଆପଣ କେନ୍ତା ହିସାବେ ମନ କଲେ ଯେ କୀର୍ତ୍ତନକେ ଆଇଲି? ଆପଣଙ୍କର ଆଗରୁ ଏନ୍ତା ଭାବନା ଥିଲା ଯେ ମୁଁ କୀର୍ତ୍ତନକେ ଯିମି, ଏନ୍ତା ବୋଲି ଭାବୁଥିଲେ କି ହଠାତ୍ ଇଟା ପଲେ ଆସିଲେ ମ୍ୟାରେଜ୍ କଲା ପରେ? ନାଇଁ ନାଇଁ, ମୁଇଁ ତ ହେନ୍ତା କୀର୍ତ୍ତନ ବାବଦରେ କିଛି ଜାଣି ନାଇଁ କି କିଛି ନାଇଁ, କେନ୍ତିକରି ଭଗବାନଙ୍କ ଲୀଳା ଲାଗିଗଲା ଆରୁ ଆସି ବି ନା ଥାଏ। ମୁଇଁ ମାନେ ସଭିଏ ସପୋର୍ଟ କଲେ ଆରୁ ଆମର ଗାଁ ନ ତ କୀର୍ତ୍ତନ ନାନ କିଛୁ ନାନ ଆରୁ ଶିଖ୍ମା ବୋଲି ପାର୍ଟିମାନେ ଯେତେବେଳେ ଦେଖିଲେ ଆରୁ ଆମେ ଗୋଟେ ପାର୍ଟି ବି ବାହାରମା ବୋଲିକରି କହିଲେ, ସେମାନେ କରୁଥିଲେ ଆର୍ ପଛେ ଇମାନେ ତାପରେ ଗୋଟେ ବୟକ କଳାକାର ଥିଲେ କି ତୁ ଜାଣିବୁ କାଁ ଟିକେ ଗାଇ ଗୁଆ ଦେଖିବୁ ତ ବୋଇଲେ ଆର୍ ହେନ୍ତି ଦୁଇ ଦିନ ହଁ ବେଲେ ଯିବୁ ଆର୍ ଟିକେ କରିବୁ ବୋଇଲେ ବେଲେ ଏନ୍ତା ଗଲି ଦିନେ ଗାଉନ୍ ଗାଉନ୍ ଗୁଟେ ବୋଧେ ଗୀତ ଗାଇଲି ବେଲେ ସମକି ସଭିଏ ବୋଇଲେ କି ମାନେ କଲେ ହେବା ବୋଲିକରି ଭାବିଲେ ସଭିଏ ଆର୍ ତାହି ସଭିଏ ସପୋର୍ଟ ନେଲେ ଆର୍ କହିଲେ ତାହାକୁ ବେଲେ ସଭିଏ ବେଲେ ଆପଣଙ୍କର ଗାଁରେ ସଭିଏ ସପୋର୍ଟ କଲେ? ହଁ, ଗାଁ ସଭିଏ ପୁରା ବହୁତ ସପୋର୍ଟ କଲେ ବେଲେ ତାହାକୁ ବୋଇଲେ କର୍ମା ବୋଲି ହଁ କର୍ମା ବୋଲିକରି କହିଲେ ତାପରେ ବେଲେ ଅଥର ମୋତେ ଯା ବୋଇଲେ ମୁଇଁ ନା ଯା ମୁଇଁ ନା ଯା ବୋଇଲେ ଯେ ମୋତେ ବାଧ୍ୟ କଲେ ଅତି ଜବରଦସ୍ତ କଲେ ବେଲେ ଆଲି ଆର୍ ଆଲି ଆଲି ଆର୍ ହେନ୍ତି ଭଗବାନଙ୍କର କେନ୍ତା ଗୋଟେ ଲୀଳା ଲାଗିଗଲା ଯେ ସେ ଭିତରକୁ ସମିଗଲି ଯେନ୍ତା ଇହାଦେ ମୋତେ ବହୁତ ଭଲ ଲାଗୁଛି। ଯେ ଆପଣଙ୍କର ଏ ପାର୍ଟିରେ କେତେ ଜଣ ଆପଣ ମହିଳା ଅଛନ୍ ଆଉ କେତେ ଜଣ ପୁରୁଷ ଅଛନ୍? 17ଟା ଅଛନ୍ ଆମର ଲେଡ଼ିସ୍ ମାନେ ଆରୁ 10ଟା କି 9ଟା ବାକି ହେନ୍ତା ଅଛନ୍, 10ଟା କି 9ଟା ଜେନ୍ସ ଅଛନ୍। ହଁ, ବହୁତ ବଢ଼ିଆ କଥା ଭାଉଜ। ହଁ ଦର୍ଶକ ବନ୍ଧୁ, ଆସୁନ୍ ଭାଉଜ କନ୍ନୁ ଆର୍ କିଛି ତାଙ୍କର ମନର କଥା ପଚାରମା ଆର୍ ଆମେ ଜାନ୍ମା। ତ ଭାଉଜ, ଯେହେତୁ ଆପଣ ଗୋଟେ ଗୃହିଣୀ, ଆପଣ ଘରେ କେତେବେଳେ ଟାଇମ୍ ଦେଉଛନ୍ ଆଉ ଆପଣଙ୍କର ପିଲା ଛୁଆ ଅଛନ୍, ତାଙ୍କର ପଢ଼ା ଲେଖା କେନ୍ତା ଚାଲିଛେ, ଆପଣ କେତେବେଳେ କୀର୍ତ୍ତନ ରିହର୍ସାଲ୍ କେ ଟାଇମ୍ ଦେଉଛନ୍, ଏସବୁ ଜିନିଷ କେମିତି ମ୍ୟାନେଜ୍ କରୁଛନ୍? ଆଜି ଏନ୍ତା ଗୋଟେ ଦିନ ଆଇଛି ଯେ ଭଗବାନଙ୍କର ଦୟାରୁ ମୋର ଛୁଆ ପିଲା ସମକୁ ଦେଖିକରି ମୁଇଁ ରିହର୍ସାଲ୍କେ ବି ଆସିପାରସି। ବହୁତ ସୁନ୍ଦର କଥା ଭାଉଜ, ଯେ ଆପଣ ଆପଣଙ୍କର ପରିବାର ଆପଣଙ୍କର ଛୁଆ ପିଲା ସମକୁ ଟାଇମ୍ ଦେଇକରି ଆପଣ ରିହର୍ସାଲ୍କେ ବି ଯାଇପାରୁଛନ୍, କଳାକାର ହେଇଥିସି ସେ ତ ନିଶ୍ଚିତ ଭାବେ ଗୋଟେ ଗୁରୁ କରିଥିସି, ହେନ୍ତା ଆପଣଙ୍କର ଗୁରୁ ଅଛନ୍ କି ଆପଣ ନିଜେ ଏଟା କୀର୍ତ୍ତନ ଶିଖିଛନ୍? ନାଇଁ ନାଇଁ, ଆମର ଗୁରୁ ମାଟେ କହିଛୁ ବୀରମାଲ ନ, ସେମାନେ ଶିଖେଇ ନେଇଛନ୍, ନିଜେ କାଟସନ୍ ଆରୁ ଗାନା ମାନେ ବନେଇକରି ଦେସନ୍ ବେଲେ ତାଙ୍କର ହେତୁ ଗାନା କାଟିକରି ଦେଇଛନ୍, ସେଟା ଗାଏସନ୍ ସେମାନେ ନିଜେ ଗାନା ମାନେ ଲେଖିକିରି ଆପଣଙ୍କୁ ଦେସନ୍ ବେଲେ ଇଥର କେନ୍ ନୂଆ ଗୀତ ଗୁତା ଆପଣଙ୍କୁ ଲେଖିକିରି ଦେଲେ ନ କି ନୁହେଁ ଦିଅ ଦେଇଛନ୍ ବେଲେ ଆମେ ତ ଚାହିଁମୁ ଯେ ଆପଣ ସେ ଗୀତ ଗୁଟେ ଗାଇବେ, ସେ ନୂଆଟା ଯେନ୍ ଆପଣଙ୍କର ଗୁରୁ ଦେଇଛନ୍, ଆମର ଦର୍ଶକମାନେ ବି ଚାହୁଁଥିବେ ସେ ଗୀତ ଗୁଟେ ଶୁଣବାର୍ ଲାଗି ସେ ନୂଆ ଗୀତଟା ବେଲେ ଭାଉଜ ଆମେ ଆପଣଙ୍କୁ କହୁଛୁ ଯେ ଆପଣ ସେ ଗୀତ ଗୁଟେ ଗାଉନ୍। ଶ୍ରୀ ଗୌରଚନ୍ଦ୍ର ସନ୍ୟାସ ଲୀଳା ରବିଧାନ ଶୁଣ ଶୁଣ ସୂର୍ଯ୍ୟ ଜନ ଦେଇ ମନ କନ ଶ୍ରୀ ଗୌରଚନ୍ଦ୍ର ସନ୍ୟାସ ଲୀଳା
ରବିଧାନ ଜୟ ଜୟ ମଙ୍ଗଳାମା ଜୟ ହରଚଣ୍ଡୀ ତତେ ସୁମରିଲେ ମାଗ ଦୂରିତ ଯେ ଖଣ୍ଡି ତୁହି ମୋର ଜନନୀ ଲୋ ମୋହେ ତୋର ଝିଅ ଲୋ ମା ମୋହେ ତୋର ଝିଅ ପଦନ ଆସିଲେ ମାତା ପଦ କହି ଦିଅ ନାମ ବ୍ରହ୍ମ ନାମ ବ୍ରହ୍ମ ନାମ ବ୍ରହ୍ମ ସାର ନାମ ବ୍ରହ୍ମ ବିନେ ଭାଇ ନାହିଁ ପ୍ରତିକାର ଯେଉଁଠାରେ ହୋଇଥାଏ ନାମ ସଂକୀର୍ତ୍ତନ ସେ ସ୍ଥାନକୁ ବୋଲାଏ ଯେ ଗୋଲେକ ବୃନ୍ଦାବନ ବୃନ୍ଦାବତୀ ନାମ ମୋର ତାଲମୁଣ୍ଡାରେ ଘର ବହୁତ ବଢ଼ିଆ ଆପଣଙ୍କର ଗୁରୁ ବି ଆପଣଙ୍କୁ ବହୁତ ବଢ଼ିଆ ଶିକ୍ଷା ଦେଉଛନ୍ ଆପଣ ବି ବହୁତ ବଢ଼ିଆ ତାକୁ ଫଲୋ କରୁଛନ୍ ବହୁତ ବଢ଼ିଆ ଭାଉଜ ବହୁତ ବହୁତ ସୁନ୍ଦର ଗୀତ ମାନେ ରଖିଛନ୍ ହଁ ଭାଉଜ ଆମେ ଇହାଦେ ଫେର ଗୋଟେ ଗୀତ ଶୁଣିବାର ଚାହୁଁଛୁ ଗୋଟେ ଗାଉଁ ଗୋପୀନାଥ ହେ ତୁମେ ପରାରାଧାର ଜୀବନ ଗୋପୀନାଥ ହେ ତୁମେ ପରାରାଧାର ଜୀବନ କେଣେ ଅଛ ଭକ୍ତ ସଖା ଥରେ ମୋତେ ଦିଅ ଦେଖା କେଣେ ଅଛ ଭକ୍ତ ସଖା ଥରେ ମୋତେ ଦିଅ ଦେଖା ନୀଳମଣି ହେ ନହେଲେ ମୋ ଜୀବ ଜୀବନ ଗୋପୀନାଥ ହେ ତୁମେ ପରାରାଧାର ଜୀବନ ଯେତେବେଳେ ଆପଣ କୀର୍ତ୍ତନ କଲେ ଯେତେବେଳେ ଆପଣ ପହଲା କରି ଯେତେବେଳେ କଲ୍ ପାଇଥିବେ ବେଲେ ଯେନ୍ ସେ ଗାଁକେ ଯେନ୍ ଯାଇଥିଲେ ବେଲେ ଆପଣ ଯେତେବେଳେ କୀର୍ତ୍ତନ କଲେ ଯେନ୍ତା କଲେ ବହୁତ ବିଶେଷ ଲୋକ ହେଇଥିବେ ବେଲେ ସେ ଲୋକମାନଙ୍କୁ ଦେଖିକରି ଆପଣଙ୍କୁ କେନ୍ତା ଡର ଲାଗୁଥିଲା କି କିଛି ନାଇଁ ଲାଗୁଥାଏ ନାଇଁ ନାଇଁ ବହୁତ ଡର ଲାଗୁଥିଲା ବେଲେ ସେନୁ ବହୁତ ଡର ଲାଗୁଥିଲା ଆପଣଙ୍କୁ ବହୁତ ଡର ଲାଗୁଥିଲା ଯେତେବେଳେ ଫାର୍ଷ୍ଟ ଟାଇମ୍ କେବେ କେବେ ତ କାହିଁ ନା ଯାଇ ବେଲେ ଘରୁ ବି କେବେ ବାହାରି ଥାଇନେ କେହେନ୍ସି ଆଡ଼େ ଯାଇଥାଇନେ ବେଲେ ଏକେ ସାର୍ ବାହାରିକରି ଗାନାଟେ ଗାଏବାଟେ ହେତେଟି ଲୁକେ ବହୁତ ମୋତେ ଲାଗେ ଲାଜେ ତ ବହୁତ ହୁଏ ଆର୍ ତାର୍ ପଛେ ମୋର ଛାତି ମୁର୍ ସବୁ ଥରେ ଆର୍ ମୋତେ ବହୁତ ଡର ଲାଗେ ଯେତେବେଳେ ଆପଣ କୀର୍ତ୍ତନ କଲେ ସେନୁ ବିଶେଷ ଲୋକ ଥିବେ ବେଲେ ସେତେବେଳେ ଆପଣଙ୍କୁ କେନ୍ତା ଲାଗୁଥିଲା ସେ ଡର ଲାଗୁଥିଲା କି ନାଇଁ ଲାଗୁଥିଲେ ନା ବହୁତ ଡର ଲାଗିଛେ ସେମାନେ ତ ଆମେ ତ ହେଟା ଶିଖିଥିଲୁ ଚାର ମାସ ହେଉଥିଲା ଆର୍ ଦେଇଥିଲୁ ବେଲେ ବହୁତ ବଡ଼ ବଡ଼ ପାର୍ଟି ମାନେ ପଡ଼ିଥିଲେ ସେନ ଚାର ପାର୍ଟି ଲେଡ଼ିସ୍ ପଡ଼ିଥିଲେ ସ୍ୱର୍ଗୀପାଲି ପିପିଲିପାଲି ଆଗ ଦାଦର ଗୋଟେ ପଡ଼ିଥିଲେ ଆର୍ ଆମେ ମେଘରୁ ପଡ଼ିଥିଲୁ ବେଲେ ଆମେ ଫେର୍ ନୂଆ ନୂଆ ହେଇଥିଲୁ କେନ୍ତିକରି ଭଗବାନଙ୍କର କୃପାରୁ ହେଲା ବହୁତ ଭଲ ହେଲା ଯେ ଆମେ ଜାଣବାର୍କେ ପାଇଛୁ ଯେ ଆପଣ ଯେତେବେଳେ ପହଲା ଟେଚ୍ରେ ଯାଇଥିଲେ ସହଲା ବୋଲି ଗୋଟେ ଗାଁକେ ଯାଇଥିଲେ ବୋଧେ ଆମେ ସେଟା ଜାଣବାର୍କେ ପାଇଛୁ ଯେ ଆପଣଙ୍କ ସେ ଗାଁରେ ବହୁତ ଲୋକ ପସନ୍ଦ କରିଥିଲେ ବହୁତ ଆପଣଙ୍କର ଭିଡ଼ିଓଟେ ଆମେ ବି ରଖିଥିଲୁ ଯେ ସେଥିରେ ବହୁତ ଲାଇକ୍ କରିଛନ୍ ଲୋକ ବହୁତ ଆପଣଙ୍କୁ ପସନ୍ଦ କରିଛନ୍ ବେଲେ ଇହାଦେ ଆପଣଙ୍କୁ କେନ୍ତା ଲାଗୁଛି ଆପଣ ଯେତେବେଳେ ନୂଆ ଥାଇକିରି ବି ଲୋକ ଆପଣଙ୍କୁ ପସନ୍ଦ କରୁଥିଲେ ଏତିକିଟି ବେଲେ ଇହାଦେ ଆପଣଙ୍କୁ କେନ୍ତା ଫିଲ୍ ଲାଗୁଛି ବହୁତ ଖୁସି ଲାଗୁଛି ସେଥିପାଇଁ ବଢ଼ିଆ ତ ଲାଗ୍ବା ଯେହେତୁ ଗୋଟେ ନୂଆ କଳାକାରଟେ ଏତେ ଲୋକ ଆପଣଙ୍କୁ ପସନ୍ଦ କରୁଛନ୍ ତ ଯେ ମନେ ତ ଭାବ୍ସି ଯେ ଭଲ୍ ହେଉ କୀର୍ତ୍ତନ ଯେ ଭଲ୍ ଲାଗୁଛେ ବୋଲି ନାଁ ରହିବା ବୋଲି ଭାବୁଛେ ଆରୁ ଡର ଡର ଟିକେ ଅଛି ତେଲ ତଥାପି ଭଲସେ ଭାଙ୍ଗବା ନାଇଁ ତେଲ ଡର ଡର ଲାଗ୍ସି ବେଲେ ଭାବୁଛ ଆମେ ତ ବହୁତ କଥା ଲାଗ୍ଲାନ ଆମର ଦର୍ଶକମାନେ ବି ବୋର୍ ହେଇଯିବେ ନ ବେଲେ ଆପଣଙ୍କର ଗୋଟେ ସୁନ୍ଦର ଗୀତଟେ ଗାଉଁ ଜନ ମର ତପସ୍ୟାର ବୋଲେ ବହୁ ଜନ ମର ତପସ୍ୟାର ବୋଲେ ମାନବ ଜନ୍ମ ପାଇଲୁ ରେ ମନ ନିଜ ପାଇଁ କ'ଣ ତୁ କଲୁ ରେ ମନ ନିଜ ପାଇଁ କ'ଣ ତୁ କଲୁ ବହୁ ଜନ ମର ତପସ୍ୟାର ବୋଲେ
जन्म पाइलु रे मन निज पाई कड़त कलु रे मन निज पाई कड़त कलु सबु बोलु मोर मोर रे पिंधा बास नुहे तोर सबु बोलु मोर मोर रे पिंधा बास नुहे तोर पापे मन गोला हार पापे मन गोला हार धर्म पथ लोभिलु रे मन निज पाई कण तु कलु रे मन निज पाई कण तु कलु। बहुत बहुत धन्यवाद भाउज, बहुत बड़े गीत गाले पता भाउज। आज हमार पाके समय सरी जाइछे, जदि आपण मंगर पाखे एंता कोनोसी कलाकार माने जदि अछन आपणगर गाँव मानकु ताले आमर चैनल के कमेंट करबे, आमे निश्चित भावे ताकर पाखे पहुँची जिमु। आपण माने एंता देखुतन आमर प्रोग्राम के सांगे थिले वृंदावती पड्डिया, से बहुत टाइम आमर पाखे थिले, बहुत गुडे गीत आपण मंगर आगे परिवेषण कले। हाँ दर्शक बंधु, जदि आपण मंगो ये आमर मनर कथा कार्यक्रम पसंद लागुचे ताले लाइक करबे, कमेंट करबे। जदि आपण नुवा अछन इस चैनल रे ताले सब्सक्राइब करुन। बहुत बहुत धन्यवाद।